ପିଲାମାନେ ଆଜି ଆମେ ଓଡ଼ିଆ ସାହିତ୍ୟର ଜଣେ ଏଭଳି କବିଙ୍କ ବିଷୟରେ ପଢ଼ିବା ଯାହାଙ୍କୁ ଓଡ଼ିଆ ସାହିତ୍ୟର ସମ୍ରାଟ ବୋଲି କୁହାଯାଏ। ସେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ତେବେ ଆମେ ଆଜି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟରେ କିଛି କବିଙ୍କ ବିଷୟରେ ଏବଂ କବିତାର ଉଦ୍ଦେଶ୍ୟ ବିଷୟରେ ବ୍ୟାଖ୍ୟା କରିବା। ଯେ ଜଣେ ବଳିଷ୍ଠ କବି ହିସାବରେ ଉପେନ୍ଦ୍ର ଭଞ୍ଜ ରୀତିଯୁଗୀୟ କବିତ୍ୱର ବା ରୀତିଯୁଗୀୟ କବି ଭାବରେ ତାଙ୍କର ଆଳଙ୍କାରିକ ଛନ୍ଦବଦ୍ଧ ଶୈଳୀର ନୈପୁଣ୍ୟ ଭାବ ତଥା ଭାଷା ବୈଭବ ଏସବୁକୁ ନେଇ ଜଣେ ବିଶିଷ୍ଟ କବି ଭାବରେ ଚିତ୍ରିତ। ତେଣୁ ଏହି ରାଘବଙ୍କ ଲଙ୍କା ଯାତ୍ରାନୁକୂଳରେ ସେ ବିଶେଷ ଭାବେ ସରଳ ସୁନ୍ଦର ସାବଲୀଳ ମଧୁର ଭାଷାର ବର୍ଣ୍ଣନା କରିବା ସହିତ ରାଘବଙ୍କ ବା ରାମଚନ୍ଦ୍ରଙ୍କ ଲଙ୍କାକୁ ଯିବା ପାଇଁ ଯେଉଁ ଯାତ୍ରା ସେ ଆରମ୍ଭ କରିବାକୁ ଯାଇଛନ୍ତି ସେହି ବିଷୟରେ ବର୍ଣ୍ଣନା କରାଯାଇଛି। ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସିକ ହାରାବଳୀ, ପ୍ରେମ ସୁଧାନିଧି, ସୁଭଦ୍ରା ପରିଣୟ ଆଦି ଅନେକ କଥା, ଅନେକ କାବ୍ୟ କବିତା ତାଙ୍କ କାଳଜୟୀ ସୃଷ୍ଟି। ଏହି ବିଷୟରେ ମୁଖ୍ୟତଃ ଭାବେ ରାମକାବ୍ୟ, ବୈଦେହୀଶ ବିଳାସ 52 ଛନ୍ଦ ବିଶିଷ୍ଟ ରଚନା, ଏଥିରୁ ଏହି ବିଷୟଟି ଉଦ୍ଧାର କରାଯାଇଛି ଏବଂ ଲଙ୍କାର ରାବଣ ଦ୍ୱାରା ଅପହୃତା ସୀତାଙ୍କୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ସମୁଦ୍ରରେ ସେତୁ ବାନ୍ଧିବା ବେଳର କଥା ଏହି କବିତାରେ ମୁଖ୍ୟତଃ ଭାବେ ବର୍ଣ୍ଣିତ ହୋଇଛି। ତେଣୁ କିପରି ରାମଚନ୍ଦ୍ର ସେତୁବନ୍ଧ ବାନ୍ଧି ବାନର ସେନାଙ୍କୁ ନେଇ ଲଙ୍କାଭିମାନ ବା ଲଙ୍କା ଯାତ୍ରା କରି ନିଜର ପତ୍ନୀ ସୀତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ଏଥିରେ ରାବଣ ଦ୍ୱାରା ପ୍ରେରିତ ଶୁକ ଏବଂ ସାରଣ କିପରି କୂଟନୀତି, ରାବଣର କିପରି କୂଟନୀତି ବିଷୟରେ ବର୍ଣ୍ଣନା କରାଯାଇଛି। ଏହିଭଳି ଅନେକ କଥାବସ୍ତୁକୁ ନେଇ ଏହି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ବିଷୟଟି ବା ପଦ୍ୟଟି ବର୍ଣ୍ଣିତ ହୋଇଛି। ତେବେ ଆଜି ଏହି କବି ପରିଚୟ ଏବଂ ଉଦ୍ଦେଶ୍ୟ ବିଷୟରେ ଆମେ ବର୍ଣ୍ଣନା କଲେ। ପରବର୍ତ୍ତୀ ସୋପାନରେ ଆମେ ପଦ୍ୟାଂଶ ଆଲୋଚନା କରିବାକୁ ଯିବା।